ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଦିତ୍ୟ, ଆପଣଙ୍କ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି, ତ ସେଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ବିଷୟରେ କିଛି ସମ୍ୟକ ଧାରଣା, ଯେଉଁଟା ଆମ ସମସ୍ତଙ୍କୁ, ଆପଣଙ୍କୁ ଜାଣିବା ଦରକାର। ଯେଉଁମାନେ ନୂଆପଡ଼ା ଇଲେକ୍ସନରେ ଇଣ୍ଟରେଷ୍ଟ ରଖନ୍ତି, ତ ସେମାନେ ଜାଣିବା ନିହାତି ଦରକାର। ତ ଚାଲନ୍ତୁ, ନୂଆପଡ଼ା ବିଷୟରେ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ବିଷୟରେ କିଛି ଜିନିଷ ଜାଣିବା। ପ୍ରଥମେ ଜାଣିବା, ଆକ୍ଚୁଆଲି ନୂଆପଡ଼ା ନିର୍ବାଚନ ମଣ୍ଡଳୀଟା କେଉଁ ଜିଲ୍ଲାରେ ଯାଉଛି? ନୂଆପଡ଼ା ନିର୍ବାଚନ ମଣ୍ଡଳୀ ନୂଆପଡ଼ା ଜିଲ୍ଲାରେ ଯାଉଛି। ଯେଉଁ ନୂଆପଡ଼ା ଜିଲ୍ଲା 1993 ମସିହାରେ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରୁ ଅଲଗା ହେଇକିରି ଗୋଟେ ନୂଆ ଜିଲ୍ଲା ଗଢ଼ା ହେଇଥିଲା, ଯେଉଁଟାକି 1993 ମସିହାରେ ହେଇଥିଲା। ଏଇ ଯେଉଁ ନୂଆପଡ଼ା ନିର୍ବାଚନ ମଣ୍ଡଳୀ, ଏଇଟା ହେଉଛି 71 ନମ୍ବର ନିର୍ବାଚନ ମଣ୍ଡଳୀ। ଏଥିରେ ଭୋଟର ସଂଖ୍ୟା କେତେ? ନିଶ୍ଚିତ ଭାବରେ ଆପଣମାନେ ଇଣ୍ଟରେଷ୍ଟେଡ୍ ହେବେ ଯେ ଭୋଟର ସଂଖ୍ୟା ୟା ଦେହରେ କେତେ। ଆକ୍ଚୁଆଲି ୟା ଦେହରେ ଟୋଟାଲ ଭୋଟର ସଂଖ୍ୟା ହେଉଛନ୍ତି 2,48,256 ଟୋଟାଲ ଭୋଟର। ପୁରୁଷ ଭୋଟର କେତେ, ମହିଳା ଭୋଟର କେତେ? ଆକ୍ଚୁଆଲି ପୁରୁଷ ଭୋଟର ହେଉଛନ୍ତି 1,22,103 ଜଣ, ମହିଳା ହେଉଛନ୍ତି 1,26,132 ଜଣ। ଇଣ୍ଟରେଷ୍ଟିଂ କଥା ହେଉଛି, ଯେତେବେଳେ ପୁରୁଷ ଆଉ ମହିଳାଙ୍କ, ପୁରୁଷଙ୍କ ତୁଳନାରେ ମହିଳାଙ୍କର ସଂଖ୍ୟା କମି ଯାଉଛି, ସେହି ସମୟରେ ନୂଆପଡ଼ାରେ ପୁରୁଷ ହେଉଛନ୍ତି 1,22,103 ଜଣ ଆଉ ମହିଳା ହେଉଛନ୍ତି 1,26,000। ତା ମାନେ ମହିଳାଙ୍କ ସଂଖ୍ୟା ନୂଆପଡ଼ାରେ ଅଧିକ। ଟ୍ରାନ୍ସଜେଣ୍ଡର 21 ଜଣ। ଓଲ୍ଡ ଭୋଟର ଯେଉଁମାନେ, ଯେଉଁମାନଙ୍କ ବୟସ 60ରୁ ଅଧିକ ହେଇଯାଇଛି, ସେମାନେ ଭୋଟ ଦେବେ, ସେ ହେଉଛନ୍ତି 2007 ଜଣ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ୟଙ୍ଗ ଯେଉଁମାନେ, ଏଇ ଯେଉଁ 18 ବର୍ଷରୁ 20, 25 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଅଛନ୍ତି 6003 ଜଣ। ଇଏ ଜାଣିଲେ ନୂଆପଡ଼ାରେ ଭୋଟରଙ୍କ ସଂଖ୍ୟା। ତ କ'ଣ ପାଇଁ ନୂଆପଡ଼ା ଉପନିର୍ବାଚନ ହେଉଛି, ଏକଥା ବି ଜାଣିବାକୁ ପଡ଼ିବ। ତ 2024 ଇଲେକ୍ସନରେ ବିଜେଡ଼ିରେ ସମର୍ଥିତ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହେବା ପରେ ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି। ତ ବର୍ତ୍ତମାନ ଜାଣିବା, 2024 ମସିହାରେ କିଏ କିଏ ଛିଡ଼ା ହେଇଥିଲେ, କେତେ ଭୋଟ ସେୟାର କରିଥିଲେ, ଆଉ ସେଇ ଭୋଟ ସେୟାର ଅନୁସାରେ କାଲକୁଲେସନ୍ କରିବା କାହାର ପଲ୍ଲା ଭାରି ଅଛି। ତ ରାଜେନ୍ଦ୍ର ଢୋଲକିଆ, ଯିଏକି ବିଜେପି ସମର୍ଥିତ କ୍ୟାଣ୍ଡିଡେଟ୍ ଥିଲେ, ସିଏ ଟୋଟାଲ ଭୋଟ ପାଇଥିଲେ 61,822, ଯାହାଙ୍କର ଭୋଟ ପରସେଣ୍ଟେଜ ଥିଲା କେତେ? 33.65% ରାଜେନ୍ଦ୍ର ଢୋଲକିଆଙ୍କର। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ସେକେଣ୍ଡରେ ରହିଥିଲେ, ଯାହାର ଭୋଟ ସେୟାର ଦ୍ୱିତୀୟରେ ଥିଲା, ସିଏ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ। ସେ କୌଣସି ରାଜନୈତିକ ଦଳର ସପୋର୍ଟରେ ଛିଡ଼ା ହେଇନଥିଲେ। ତାଙ୍କ ନାଁ କିଏ ନା, ବର୍ତ୍ତମାନର ଯିଏ ଚର୍ଚ୍ଚାରେ ଅଛନ୍ତି, ଚର୍ଚ୍ଚିତ ଚେହେରା, ସେ ହେଉଛନ୍ତି ଘାସିରାମ ମାଝୀ ମହୋଦୟ, ଯେ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ ଆଉ ସେ ଭୋଟ ପାଇଥିଲେ 50,941 ଖଣ୍ଡ, ଯାହାଙ୍କର ଭୋଟ ସେୟାର ଥିଲା 27.73%। ତାଙ୍କ ତଳକୁ ଅଭିନନ୍ଦନ ପଣ୍ଡା, ଯିଏକି ବିଜେପି ସମର୍ଥିତ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କର ଭୋଟ ଥିଲା 44,814। ଭୋଟ ସେୟାର ଥିଲା କେତେ ପରସେଣ୍ଟ? 24.39%। ଚତୁର୍ଥ ନମ୍ବରରେ ଥିଲେ ଶରତ ପଟ୍ଟନାୟକ, ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସମର୍ଥିତ ପ୍ରାର୍ଥୀ ଥିଲେ, ଯିଏ ଭୋଟ ପାଇଥିଲେ 15,501, ଯାହାଙ୍କ ଭୋଟ ସେୟାର ଥିଲା 8.44%। ତ ଏଇ ଯେଉଁ ଭୋଟର ସମୀକରଣ, ପୂର୍ବ ଇଲେକ୍ସନରେ ଯେଉଁ ଭୋଟର ସମୀକରଣ ଦେଖି ସାରିଲା ପରେ ଏବେ ଯେଉଁ ମିଶ୍ରଣ ସୃଷ୍ଟି ହେଇଛି, ଯେଉଁ ମିଶ୍ରଣ କ'ଣ ନା, ଘାସିରାମ ମାଝୀ, ଯିଏକି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, ସିଏ ବର୍ତ୍ତମାନ କଂଗ୍ରେସରୁ ଷ୍ଟାଣ୍ଡ କରୁଛନ୍ତି। ତ ଏମିତି ଗୋଟେ ମୋଟାମୋଟି ଭାବରେ ଯଦି ଆମେ ହିସାବ କରିବା, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ ସେତେବେଳେ ପାଇଥିଲେ କେତେ ନା, 50,941 ଖଣ୍ଡ ଭୋଟ ପାଇଥିଲେ। ବର୍ତ୍ତମାନ ସେ ଅଛନ୍ତି କେଉଁଠି ନା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସମର୍ଥିତ କ୍ୟାଣ୍ଡିଡେଟ୍। ତା ମାନେ ସେତେବେଳେ ବି ତାଙ୍କର ଲୋକପ୍ରିୟତା ଥିଲା। ଏବେ କଂଗ୍ରେସରେ ମିଶିଛନ୍ତି ଯେହେତୁ, କଂଗ୍ରେସର ଏବେର ଯେଉଁ ସେତେବେଳର ସିଚୁଏସନ୍, 2024 ମସିହାର ସିଚୁଏସନ୍, ଆଉ ଭକ୍ତଚରଣ ଦାସ କଂଗ୍ରେସର ପିସିସିର ପ୍ରେସିଡେଣ୍ଟ ହେଲା ପରେ, ପ୍ରଦେଶ କଂଗ୍ରେସ କମିଟିର ପ୍ରେସିଡେଣ୍ଟ ହେଲା ପରେ କଂଗ୍ରେସର ସିଚୁଏସନ୍ ଯାହା, ସେଟା ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି। ତ ସେତେବେଳେ ଯେଉଁ କଂଗ୍ରେସ 15,000 ଭୋଟ ପାଇଥିଲା, ଯଦି ସେ ଘାସିରାମ ମାଝୀ ଆଉ କଂଗ୍ରେସର ଭୋଟକୁ ମିଶେଇ ଦେବା, ତାହେଲେ ଟୋଟାଲ ଭୋଟ ସେୟାର ହେଇଯିବ କେତେ? 42.09%, ଯେଉଁଟାକି 66,442। ଯେଉଁଟା ଏଇ ଯେଉଁ ସମୀକରଣକୁ ଯଦି ଆମେ ଦେଖିବା, କଂଗ୍ରେସ ଇଜିଲି ଜିତି ଯାଉଛି। ଏକଥା ପାଇଁ ଆମେ ବର୍ତ୍ତମାନ ଆମେ ଏଇ କରୁନେ। ଏଇ ଜିନିଷ ହେଉଛି ସମ୍ୟକ ଧାରଣା ଆମେ ଦେଲେ ଯେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ବିଷୟରେ। ଏଇଟା ହେଉଛି ପାର୍ଟ ୱାନ୍। ପାର୍ଟ ଟୁରେ ଆମେ ଆଲୋଚନା କରିବା ପ୍ରତ୍ୟେକ କ୍ୟାଣ୍ଡିଡେଟ୍ଙ୍କ ବିଷୟରେ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ କ'ଣ ଆବଶ୍ୟକତା ଅଛି, ଆବଶ୍ୟକତା ଅନୁସାରେ କେଉଁ କ୍ୟାଣ୍ଡିଡେଟ୍ ସୁଇଟ୍ କରୁଛନ୍ତି, ନୂଆପଡ଼ା ଲୋକଙ୍କ ପାଇଁ କେଉଁ କ୍ୟାଣ୍ଡିଡେଟ୍ ଆକ୍ଚୁଆଲି ସୁଇଟେବୁଲ୍, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଲୋକ କାହାଙ୍କୁ କ୍ୟାଣ୍ଡିଡେଟ୍ ଭାବରେ କାହାଙ୍କୁ ଇଲେକ୍ଟ କଲେ ନୂଆପଡ଼ାର ଡେଭଲପମେଣ୍ଟ ହେବ, ତ ସେଇ ଉପରେ ଆଲୋଚନା କରିବା। ତା ଉପରେ ମଧ୍ୟ ଆନାଲିସିସ୍ ହେଇସାରିଛି। ଭିଡ଼ିଓ ଖୁବ୍ ଜଲ୍ଦି ପଡ଼ିବ। ଏ ଭିଡ଼ିଓ କରିସାରିଲା ପରେ ଆଉ ଗୋଟେ ଦିନ 2 ଦିନ ଭିତରେ ନୂଆପଡ଼ା ନିର୍ବାଚନରେ ନୂଆପଡ଼ାବାସୀ କେଉଁ କ୍ୟାଣ୍ଡିଡେଟ୍କୁ ବାଛିଲେ ନୂଆପଡ଼ା ପାଇଁ ଭଲ ହେବ, ସେ ବିଷୟରେ ମଧ୍ୟ ଭିଡ଼ିଓ କରିବା ରହୁଛି। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଧନ୍ୟବାଦ।